ତୁମେ କ'ଣ ଜାଣନି ସବୁଠୁ ଅସହାୟ କିଏ? ତୁମେ କ'ଣ ସତରେ ଜାଣନି ସବୁଠୁ ଅସହାୟ କିଏ? ପୁଣି ସବୁଠୁ ବଡ଼ ଅହଙ୍କାରୀ, ଗର୍ବୀ, ଅଭିମାନୀ, କୁକର୍ମୀ ଆଉ ପାପୀ ଏସବୁ ଥିବା ମଣିଷଟି କିଏ? ତୁମେ ଠିକ୍ ଜାଣ, ମୁଁ ପରା ସିଏ। ମୁଁ ସିନା ନିଜ ପ୍ରାଣୀ, ତୁମ ବଡ଼ପଣର ଟେକ ତ କେବେ ବି ଭାଙ୍ଗିନି। ଆହେ ମୋ ବେଳକୁ ତୁମ ବଡ଼ପଣିଆ କୋଉଠି ଲୁଚିଯାଏ? ଗର୍ବ ଅହଙ୍କାର ତୁମେ ସବୁ ଭାଙ୍ଗିଦିଅ ପରା। ହେଲେ ମୋ ଗର୍ବ ଭାଙ୍ଗିବାକୁ ବିଳମ୍ବ କର କିଆଁ? ଏ ଚିଠିର ଶୀର୍ଷକରେ ତୁମ ନାଁ ନାହିଁ, ହେଲେ ଏ ଚିଠି କେବଳ ତୁମରି ପାଇଁ। ଚିଠି ପାଇ ଆସିବ। ଗର୍ବ ଅହଙ୍କାର ମୋର ସବୁ ଭାଙ୍ଗିଦବ। ରାଧେ ରାଧେ।